विशेष सूचना ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ କୌଣସି ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ ଦୟାକରି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଇଁ ଏତେ ବଡ଼ ଚାଲିକି ଆଇଲେନି କେତେ ବଡ଼ ମାଛ ଧରିବା କିଆଡି କଣ ଜାଗାଟା ଦେଖିବୁ ଯା ମାଛ ତ ମାଛ ତୁ ଏତେ ମାଛ ଦେଖିବୁ ଯାହା ବୁଇବୁ ବୁଇବୁ ଅଧେ ନେଇକି ତୁ ଡାକ୍ତର ଫାଲବେଟ ଥବ ଦବୁ ଆଉ ଏତେ ମାଛ ତାନେ ଆଉ ଆଉ ତୁ କିଛି ଭାବୁଛୁ କି ଜବର ମାଛ କେଉଁଠି ଧରିବା ଆମ ଗଡ଼ିଆ ନା କାହା ଗଡ଼ିଆ ଯାହା ଗଡ଼ିଆରେ ରହୁଛି ମାଛ ଧରିଲେ ହେଲା ଦୂର କରିକି ମାଛ ଖାଇବା ବାଳିବ ନା ଆଉ ଏଇଟା ଗୋଟେ ଗଡ଼ିଆଟା ବେ ମାଛ ନାହିଁ ଧରା ତ ତୁ ଖାଲି ଆଗକୁ ସୋନିଆ ଘର ଗଡ଼ିଆ କିଛି ଭାବୁଛୁ କି ସେଠି ଠିଆ ହେଇ ମାଛ ଧରିବ ଆଜି ତାଙ୍କର ଦେଶୀ ମାଡ଼ ହଉଛି ଦେଶୀ ମାଡ଼ ବୋଲି ମାଛ ମାନେ କଣ ତୁ ସକାଳେ କହୁଥିଲା ପିଠା ସେ ସବୁ ଦେଶୀ ପ୍ରକାର ମାଛ ଚେଙ୍ଗ କଡ଼ିଶ କେରାଣ୍ଡି ଆଉ ଚିଙ୍ଗୁଡ଼ି ଟୁକୁଡ଼ି ମାଛ ଧରିବୁ ବୁଡ଼ି ବୁଡ଼ି ମାଟି ତାର ନହେଲେ ତ ଗାଣ୍ଠି ଯିବ ଫାଡ଼ି ସେତେବେଳେ ଖାଉଥିବୁ ଚିଙ୍ଗୁଡ଼ି ଲୁଚେଇକି ମାଛ ବେଶୀ ନେଇ ଆସିବା ଚୋଡ଼ି କିଣିକି ଆସୁଥିଲା ଆଜି ବହୁତ ଖରାରେ ଆଜି ଟିକେ ଆଇଁଷ ଖାଇତେ ଭଲ ହଉଛି ଭାଇ କେଆଡେ ଦଉଛୁ ଏ ମାଛ ଧରତେ ଯାଉଛେ ଟିକେ ନିଅ ମତେ ଟିକେ ନିଅ ମୋର ଆଜି ବହୁତ ଆଇଁଷ ଖାଇତେ ମନ ହଉଛି ତାହେଲେ ଚାଲ ଆଉ ଏଇଟା କିସ କରିବି ଏଇ ଗୋଟିଟାରୁ ମାଛ ମାରିମି ମିଶିକି ମାଛ ଆଣିବା ଛାଡ଼ିଦବା ହେଲା ଚାଲ ଶୀଘ୍ର ମାଛ ସରିଯିବ ଚାଲ ଶୀଘ୍ର ଆରେ ମୁଁ କିଛି କାଢିବି ମୁଁ ତ ଠିକ ନାପର ଆଇଛି ଆଉ ମାଛ ଧରିବା ପାଇଁ ଆଉ ଓ କଚୁଟା କିଆଡେ ଗଲା ଖାଲି ତ ମାଛ ଦେଖିନି ଆଉ ଭାଇ ଆମେ ଗଲେ ହଁ ଗଲେ ରୁହ ଥମ ଜାଲ ପକନ୍ତି କେର ମୋ ପାଖରେ ଶିଖିବ ହେଲା ଦେଖ ଫାଷ୍ଟ ଏରକ ଧରିବ ଜାଲଟାକୁ ତାପରେ ଏଇଠି ଦବ ତାପରେ ଏଇ ମୁଣ୍ଡଟାକୁ ଧରିବ ନେଇକି ଏର ବୁଡେଇବ ଯାହା ଯାହା ରହିଲା ଆଣିକି ଆଙ୍ଗୁଳିଟା ଦବ ଏରକ ରହିଲା ତାପରେ ମତେ ଛାଡ এইপটে পকেবা এইপটে মাছ না আছে এইপটে এর কথা ধরছি পড়াইলা রে ঠিক কামড় দেলা দেখবে ଫିଙ୍ଗିଲୁ ମାଛ ଗୋଟେ ନାହିଁ ଖାଲି କଥା କହିବୁ ବଡ କହନି ତୁ ବି ଜାଲ ପକାନି ଦେଖ ମୁଁ ୟା ପରେ ଜାଲ ପକେଇବି କେମିତି জলদি যাকো পড়াবো তুমি জালো এইটা ছাড়িবনি দেখতে বড় এইটা এইটা ধরছি জবরটা ধরছিল এইটা ঠিক ভিডিও করে ছাড়িবনি হ তা গালি রকম হাত জবরটা ধরছিল मैं तो डर गई
କହୁଛି ତା ପାଟି ଭିତରେ ଦୃଶ୍ୟଟା ଏତେ ରକ ଅଛି ବେ ଚାଲ ଚାଲ ବ୍ୟାଗରୁ ଲୁଚେଇ ଦବା ବଡ ମାଛଟା 4 ଦିନ ଖାଇବା ହେଲା। चोरा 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 मुए सहागर नंबर 1 चोरा ଦେଖ ନହେଲେ ଜାଲଟା ଟେକିଦେବା। ହଁ ମାଛ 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 ନା ମାଛ ମାଛ ମିଳେ ନାହିଁ ଖାଲି ତେରେ କଦରେ ଆମେ ଝାନ୍ତି ହୁଏ। ବଡଟା କାଇଁ ଦେଖୁନ ହେଇ ତାଙ୍କର ଆଇଗଲେ ଆସିଲେ ଆସିଲ ଚାଲ ପଳେଇବା କିଏ ବାଡ଼ି ପଶା ଆମ ଗଡ଼ିଆରେ ମାଛ ଧରିଥିବେ ଚୁର କରୁଛ ନା ମାଛ ଧରିକି ହେଡ଼ ଉପରକୁ ଆସ चोरा मुए सहागर नंबर 1 चोरा ମାନେ ବାଳ ଧରୁଛ ମାଛ ଖୁଲ ସବୁ ମାଛ ଖୁଲ ଆମର ଭୁଲ ହେଇଯାଇଛି ଆମେ ଆଉ ମାଛ ଧରିବା। ମାଛ ନା ବାଳ ଧରୁଛ ସବୁ ମାଛ ଖୁଲ ନା ଅଳ୍ପ ଦିଟା ମାଛ ଧରିଛେ ତମ ଗଡ଼ିଆ ବୋଲି ଆମେ ଜାଣିନଥିଲେ ଆଉ କ୍ଷମା କରିଦେ ଏଥର ଆଉ ଭୁଲ ହେଇଯାଇଛି ମାଛ ଦେଇଦେଉଛି। ଏଇ ମାଛ ଦେଖିବା ଏତେ ବଡ଼ ମାଛ ଧରୁଛ ଦେଇ କହୁଛ ଅଳ୍ପ ଦିଟା ମାଛ ନେବି ସବୁ ସବୁ चोरा मुए सहागर नंबर 1 चोरा ମାଛଟା ମାଛ ଚୁରି করতে আসছে हाय सांग मैंने वीडियोटी केमती लगे वीडियो को प्रथम देखु जदि भल लगे लाइक सब्सक्राइब शेयर निश्चय करूँ। बहुत खरार करते आम आपण बहुत खरार वीडियो करछे वीडियो भल लगे लाइक निहाती करेंगे आमको आहरी सपोर्ट करूँ आम आपन आहरी नुआ नुआ कमेडी वीडियो आनिबा। जय जगन्नाथ। जय जगन्नाथ।